শুনিবিনি କାହିଁ ଶୁଣିବନି তো কথা প্রলয় କରିଦେବି ମୁଁ ଶୁଣିବିନି କଣ ପ୍ରଳୟ କରିଦେବ ତମେ ଅଳ୍ପ ତ ଶୁଣିବ ଶୁଣିବନି କଣ ମୋ କଥା ଟିକେ ଶୁଣ ମତେ କାହିଁକି ହାତ ଉଠଉଛ ମୋ କଥା ଟିକେ ଶୁଣ ବାପା ମୁଁ କଣ କହୁଛି ମୋ କଥା ଶୁଣ তো ବୋପା ହେବି ଜାଣିଛୁ ହବନି ନିଜେ ପରା ଖୋଦ ହାଇବ୍ରିଡ୍ ବିହନ ବୁଣି ପୋଲିସ ଫଳ ପାଇଛ ତମେ ବାପା ହବନି ଆଉ କଣ ଗାଁ ଲୋକ ଯାଇ ମୋ ବାପାଟା କି ହେ ଟିଟନ ଆଜ୍ଞା ତୁ କି ଅବାଗିଆ କିଳା ମୋଠୁ ଜନ୍ମ ହେଲୁ ରେ ତୁ ଭୁଲିବାଲିକି ଆସି ବୋପା ଠେଇଁ ପଶଛୁ କିଳା ପା ତମର ସମ୍ଭାଳିବା ପାଇଁ କାହିଁ କଷ୍ଟ ହଉଛି ତାପରେ ଗୋଟେ ମୋଟର ସାଇକେଲ କିଣିବି ତୋତେ 80,000 ଟଙ୍କା ଦେବି ତାହେଲେ ମୋ ବାହାଘର କରିଦିଅ ଅନ୍ତତଃ ପଛେ ଘୋଡ଼ା ଚଢ଼ା ସପନ ଦେଖିବା ମୋର ବନ୍ଦ ହେଇଯାନ୍ତା ଭଲ ବୁଦ୍ଧି ଶିଖଉଛୁ ମୁଁ ବୁଦ୍ଧି ଶିଖିବି ମୋଟର ସାଇକେଲ କିଣିବା ପାଇଁ 80,000 ଦଉନି ସେପଟେ ଯୋଉ ଲାଇନ ଧରଉଛୁ ସେ ଲାଇନରେ ଯଦି ମୋର 1,00,000 ଉପରେ ଟଙ୍କା ଖର୍ଚ୍ଚ ହେଇଯିବ ତୁ ଜାଣି ଶୁଣି ବୋପା ଟିପିକି ଜାମ୍ କରିବୁ ଆଉ ବାହା ନ ହେଇ କଣ ତାଳ ଗଛ ଭଳିଆ ଅଂସା ପଡି କାହିଁକି ତୁ ପୁଲିସ ଏଇ ଯୋଉ ରାଜଧାନୀରେ ଅଛୁ ବାବାକୁ ତରତର କହିବ ମୁଁ ଦେଖୁଛି ସେମିତି କର ତାପରେ ଯାଇ ସେ ଘରେ ବସି ଯାଇ ଘରେ ବସି ତମ ଆଶା କେବେ ପୂରଣ ହବନି କି ମୋ ବାହାଘର ହେଇପାରିବନି ତେଣୁ ଯିବା ଆସିବା କରିବା ଲାଗି ମତେ ଭାରି ଅସୁବିଧା ହଉଛି ମୁଁ ସେଥିପାଇଁ କହୁଛି ମତେ 80,000 ଟଙ୍କା ଦିଅ ମୁଁ ଗୋଟେ ହଁ ବାଇକ୍ କିଣିବି ମୋର କି ସେ ଧେତେଡ଼ା ବସରେ ସବୁ ସୋମବାର ଯାଇ ପୁଣି ସନ୍ଧ୍ୟାରେ ଘରକୁ ଫେରିବ ରାଣ୍ଡି ପୁଅ ମୁଁ ତ ସେଇ କାଇଦା କରିକିରି ଭଳି ଘରୁ 3 ଭରି ଓଜନ ହାରଟାକୁ ଉଠେଇ ଦେଇଥିଲି କଷ୍ଟରେ ସାର ଆଣିଥିଲି ଜାଣିଛୁ ଆଉ ଚୋରି କରିବା ଲାଗି ତମ ଆଣ୍ଠୁ ଗଣ୍ଠି ଛିଣ୍ଡି ଯାଇ ତୁ ସାହସ କମୁନ ତୁ କହିଲୁ ମୁଁ ଚୋର ଖାଲି ଚୋର ନୁହେଁ ତମେ ଜଣେ ବଡ ଡକାୟତ ତମ ଭାଗ୍ୟ ଭଲ ନଡିଆ ଗଛ ମୂଳ କଥା କହି ଘର କଥାଟା ଘରେ ମୁଁ ଚାପିଦେଲି ନହେଲେ ଭାଇ ଭଉଣୀ ଦିଟାଙ୍କ ଯୋଉ କାଣ୍ଡ ହେଇଥିଲା ବିଚାରି ଭାଉଜଟା ମୋର ଆତ୍ମହତ୍ୟା କରିଦେଇଥାନ୍ତା ସେ ମରୁ ତା ପାଇଁ କାଇଁ ତୁ ଦର ଦଉ ଶୁଣିଛି ବାପା ତୁମେ ମଣିଷ ନା କଷେଇ ଟିଟନ ହୁସିଆର କଥାବାର୍ତ୍ତା ପରେ ମୁଁ ତ ବୋପା 80,000 ଟଙ୍କା ଦେଇ ଦେଇ ତମେ ବିରିରୁ ଛଡା ଆଉ ଚୋପା ମଲା ବିରିରୁ ଏଯାଏ ଚୋପା ଛଡା ହେଇନି ତାପରେ ବଟା ହବ ପିଠା ହବ ତମେ ଖାଇକି ବାଟି ଦବୁ ପିଠା କରିଦବୁ ଖାଇକିରି ଯିବ ଟେମ୍ପରାରୀ ନା ପର୍ମାନେଣ୍ଟ ସେଦିନ ମୁଁ ତତେ କହିଦେଲି ମୁଁ ତ ରାଜି ହେଲୁନି ନା ଆଜି ପୁରା ରାଜି କେଡ଼େ ବଡ ଡାନ୍ସଟା କଣ କହିଲି ମାନେ ଟିଟନ ଭାଇ ମୋର ବହୁତ ପସନ୍ଦ ମୁଁ ତାଙ୍କୁ ବାହା ହେବାକୁ ରାଜି ଆଉ ମୁଁ ତମେ ମୋ ଶ୍ୱଶୁର ହବ ମୋଡା ଘଷା ଖାଇବ ପୂଜା ପାଇବ ସେବା ପାଇବ ଇତ୍ୟାଦି ଇତ୍ୟାଦି ଇତ୍ୟାଦିଟା କଣ କହନି ସେ ଇତ୍ୟାଦି ମାନେ ଅତର ତମ ଦେହରେ ହାତ ମାରିବ ଓଲଟା ତମେ ଯଦି ଅତର ଦେହରେ ହାତ ମାରିବ ତାହେଲେ ଗୋଡରେ ନାତ ଖାଇବ ନାତ ମୋ ନା ଗୁଞ୍ଜନ ଗୁରୁଣ୍ଡି ନଇ ଏମିତି ଚାପୁଟି ଧରିବି ଆଉ ନାଙ୍ଗୁଡ଼ ଥବ ଯେ ନାତ ମାରିବ ମୋ ନା ଟିଟନ ଟିରେ ଟିପି ଟିପି ଟରେ ଟପ ଟପ ନରେ ନଇ ସମାନେ ନଇ ଟିପି ଟିପି ଟପ ଟପ କରିଦେବି ତୁ ଟିପ ଟପ କରିବ ସେଇଠି ତମେ ଦିଏ କିଏ କଣ କରିବ ସେ କଥା ତମେ ଜାଣିଛ ହେଲେ ମୁଁ ହେଲି ଅତର ଅରେ ଅସଲି ତରେ ତରଳ ରସମଲେଇ ସମାନ ଅସଲି ତରଳ ରସମଲେଇ ପାଟିକୁ ମିଠା ଦେହକୁ ଶାନ୍ତି ଆଉ ମୁଁ କରିଦିଏ ସବୁ ଯନ୍ତ୍ରଣାରୁ ମୁକ୍ତି ହେଲା ତାହେଲେ ମୋର ଦିଟା କଥାରେ ଗୋଟେ କଥା ତ ରାଜି ହବ ପଡିବ କଣ କୁହ ଯଦି ମୋ ପୁଅକୁ ବାହାବୁ ତାହେଲେ ଆଗ ଯୌତୁକ 1,00,000 ଟଙ୍କା ମୁଁ ହାତରେ ଦେବି 1,00,000 ଟଙ୍କା ନାଇଁ ତ ଯଦି ମୋ ଘର ଜଗି ମୋ ସେବା କଲୁ ତାହେଲେ ମୁଁ ଓଲଟା ତତେ କିଛି ଦେବି କଣ ଦବ ବିହନ ସବୁବେଳେ କିଳା ଭର୍ତ୍ତି କରୁଛୁ ତମକୁ କିଳା ଦରକାର ତା ନହେଲେ ତମ ଗୁରୁଣ୍ଡିଆ ଘଷି ଯିବନି ହଇଓ ମୁଁ ତମକୁ ଜଗିବି କଣ ପାଇଁ କାହିଁକି ଜଗିବି 9,00,000 ଟଙ୍କା ଦେଇ ମୋ ପୁଅ ତତେ ଜଗିବ ମୁଁ କାହିଁକି ତାକୁ ଜଗିବି ସେ କଣ ଚୋର ମୁଁ ତାକୁ ଜଗିକି ବସିବି ମୁଁ କାହିଁକି ତାକୁ ଜଗିବି ସେ କଥା ଛାଡ଼ ଦେଲ ତୁରନ୍ତ 80,000 ଟଙ୍କା ଦେଲା ମୁଁ ଗୋଟେ ହଁ ବାଇକ୍ କିଣିବି ହଁ କୋକୁ କ୍ୟା କହୁଁ ରେ ସାଲା ନା 80,000 ତତେ ଦେବି ନା ତାକୁ ବୋହୁ ବୋଲି ସ୍ୱୀକାର କରିବି ହେଲା ମୁଁ ପର ଝଟା ମତେ ପଛ ବହୁ ନକର ହେଲେ ନିଜ ବୋହୁ କାହିଁକି ଦବନି 80,000 କାଇଁ ତୋର ଯଦି ଏତେ ଦର ଦଉ ତୁ ଦଉନୁ ସେ ତ ଯୋ ଦେଇ ପାରନ୍ତି ମୁଁ ତ ଘର ବହୁ ହିଁ ମୋଟର ସାଇକେଲ ପଛରେ ବସି ସର କିନା କ୍ୟାପିଟାଲ ଯାଇ କି ସକରେ ଆଉ ମୋର କିଏ ସେ ଧଦଳା ବସରେ ସବୁ ସୋମବାର ଯାଇ ଶନିବାର ଆସନ୍ତା କଣ ହେଲା ତୁ ସବୁ ସୋମବାର ଯାଇ ଶନିବାର ଫେରୁଛୁ ନା ସବୁ ସୋମବାର ତୁ କହୁଛୁ ନା ତାର ଇଣ୍ଟରଭ୍ୟୁ ଯୋଉ ସୋମବାର ଠାରୁ ଶନିବାର ଭିତରେ ହୁଏ ସେ ସେଇ ଦିନ ଯାଏ ତୋ ସାଙ୍ଗରେ ଯାଏ ସୋମବାରରୁ ଶନିବାର 6 ଦିନ 6 ରାତି ସେ ରହେ କୋଉଠି ହିସାବ ଭୁଲିଲା ବା କେମିତି ହିସାବ ଭୁଲିଲା ଆଉ ଭୁଲିଲା ବା ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ 6 ଦିନ 5 ରାତି କେମିତି ଶନିବାର ସଞ୍ଜ ବେଳକୁ ମୁଁ ତୋ ପାଖରେ ଆସିକି ପହଞ୍ଚାଏ
ହଁ ହେଲା ସୋମବାର ଶନିବାର 6 ଦିନ 5 ରାତି ସେ ରହେ କୋଉଠି? ଆମ କ୍ୟାପିଟାଲ ଥାନାରେ ଆସାମୀ ମାନେ ହାଜତରେ ରହିଲା ଭଳି ଯୋଉମାନେ ଚାକିରି ଆସାଇ ସେମାନଙ୍କ ପାଇଁ ମଧ୍ୟ ଗୋଟେ କୋଠରୀ ଅଛି। ସେ କୋଠରୀ ସବୁଦିନ ବନ୍ଦ ହେଇକି ରୁହେ। ଦରକାର ପଡ଼ିଲେ ମୁଁ ଯାଇକି ଚାବି ଖୋଲେ। ଏ ତୁ ଯାଇ ଚାବି ଖୋଲୁ। ସେଇଟା ମୋ ଡ୍ୟୁଟି। ଚାବି କାଇଁ ତୋ ପାଖରେ ହେ? ସେଇଟା ମୋ ଡ୍ୟୁଟି। ଚାବି ଖୋଲି ସେ ପରୀକ୍ଷା ଦେବ କେମିତି? ମୁଁ ଚାବି ଖୋଲି ସେ ପରୀକ୍ଷା ଦେବ କେମିତି? ଚାବି ତୋ ପାଖରେ କାଇଁ ରହେ? ପୋଲିସ ମୁଁ ନା ତମେ କରିଦେବି ଟିପି ଟିପି ଟପ ଟପ ପୋଲିସ ଷ୍ଟାଇଲରେ ଜେରା କରିବା ଛାଡ଼ିଯିବ। ଟିଟନ ଭାଇ ଚାଲୁନ ଡେରି ହେଲାଣି ଯିବା। ଏଇଟା କି